ଗୋଟିଏ ଗଛ ଗୋଟିଏ ଜୀବନ। ଅଗଷ୍ଟ 15 ପୂର୍ବରୁ ପ୍ରତ୍ୟେକ ବ୍ୟକ୍ତି ଗୋଟିଏ ଗୋଟିଏ ଗଛ ଲଗାନ୍ତୁ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଆହ୍ୱାନ କ୍ରମେ ବନମାଳିପୁର ଗୀତା ସଂଗଠନ ପକ୍ଷରୁ ଏକ ବୃକ୍ଷରୋପଣ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ଶହ ଶହ ସଂଖ୍ୟାରେ ଯୁବପିଢ଼ି ଏଥିରେ ଯୋଗଦେବା ସହ ଗୋଟିଏ ଗଛ ଗୋଟିଏ ଜୀବନର ନାରା ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ଯୋଗଦେଇ ବୃକ୍ଷରୋପଣ କରିଛନ୍ତି ବିଜେପି ସାଧାରଣ ସମ୍ପାଦକ ଗୋଲକ ମହାପାତ୍ର। ଏହାସହ ସମସ୍ତଙ୍କୁ ଗୋଟିଏ ଗୋଟିଏ ଗଛ ଲଗାଇବା ପାଇଁ ସେ ଆହ୍ୱାନ ଦେଇଛନ୍ତି। ମାଳିପୁରର ଗୀତା ସଂଗଠନ ଗୋଟିଏ ବଢ଼ିଆ ସଂଗଠନ, ଯିଏ ଆଜି ମୋତେ ଡାକିଥିଲା। ତାଙ୍କର ଉଦ୍ଦେଶ୍ୟ ଥିଲା ଯେ ବୃକ୍ଷରୋପଣ କରିବା। ଗୋଟେ ବଢ଼ିଆ ସଭା ସେମାନେ କଲେ, ସଭାରେ ଶହ ଶହ ପିଲାମାନେ ଯୋଗ ଦେଇଥିଲେ। ଗୋଟେ ରାଲି କରିକି ସେମାନେ ଆସିଲେ, ଗୋଟିଏ ଗଛ ଗୋଟିଏ ଜୀବନ ଏ ନାରା ଦେଇକରି ସେମାନେ ଆସିଲେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେଉଁ ଆହ୍ୱାନ ଦେଇଥିଲେ ଯେ ପ୍ରତ୍ୟେକ ବ୍ୟକ୍ତି ଗୋଟିଏ ଗୋଟିଏ ଗଛ ଲଗାଇବା ପାଇଁ, ଏବଂ ଓଡ଼ିଶାର ମନ୍ତ୍ରୀ, ଭାରତବର୍ଷର ଶିକ୍ଷାମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯେଉଁ ଆହ୍ୱାନ ଦେଇଥିଲେ ଯେ ଆମେ ଅଗଷ୍ଟ 15 ଭିତରେ ସମସ୍ତେ ଗୋଟିଏ ଗୋଟିଏ ଗଛ ଲଗାଇବା। ଗୀତା ଟ୍ରଷ୍ଟ ତରଫରୁ ଜୟଦେବ ନିର୍ବାଚନ ମଣ୍ଡଳୀର ବନମାଳିପୁରଠାରେ ବୃକ୍ଷରୋପଣ କାର୍ଯ୍ୟକ୍ରମରେ ଯୋଗଦେଇ ଗଛ ଲଗାଇବା ସହ ଛାତ୍ରଛାତ୍ରୀମାନଙ୍କୁ ଏହିଭଳି ସାମାଜିକ କାମକୁ ବ୍ୟାପକ ଭାବେ କରିବା ପାଇଁ କହିଛନ୍ତି ଗୋଲକ ମହାପାତ୍ର। ବର୍ତ୍ତମାନ ସମୟରେ ବୃକ୍ଷରୋପଣର ଆବଶ୍ୟକତା ରହିଛି। ଅଗଷ୍ଟ 15 ପୂର୍ବରୁ ପ୍ରତ୍ୟେକ ବ୍ୟକ୍ତି ଗୋଟିଏ ଗୋଟିଏ ଗଛ ଲଗାଇବାକୁ ଆହ୍ୱାନ ଦେଇଛନ୍ତି ପ୍ରଧାନମନ୍ତ୍ରୀ। ବ୍ୟୁରୋ ରିପୋର୍ଟ, ଆର୍କସ ନ୍ୟୁଜ। ଜୟ ଜଗନ୍ନାଥ। ଚକାଖି ସବୁ ଦେଖୁଛି, ଆମେ ଲଢ଼ିବୁ ସାଧାରଣ ଓଡ଼ିଆଙ୍କ ନ୍ୟାୟର ଲଢ଼େଇ। କିଏ ବି ଆମର ଗୁଆ ଦିଆ ବନ୍ଧୁ ନୁହନ୍ତି, କିଏ ବି ପାଟିରେ ତୁଣ୍ଡି ଦେଇ ବସୁ, କିନ୍ତୁ ଆମେ କହିବୁ ରୋକ୍ଠୋ। Associate sponsor Vimal Koho Bhasa Kesari Manare Koho Okrodha Kahaku Pacharibe Prashna Kie Debo Uttara Apananka Prashna Ro Besalis Mancha ସୋମବାରରୁ ଶୁକ୍ରବାର ରାତି 8:30।